ଆମର ଯେଉଁଗୁଡ଼ିକ ସେଟଲମେଣ୍ଟ ହେଇ ନପାରିକି ରହିଯାଇଛି ପ୍ରାୟ 39 ଗାଁ ବିନ୍ଦାରପୁର ତହସିଲ ଅଣ୍ଡରରେ ଏବଂ ଯାଜପୁର ଜିଲ୍ଲାରେ ପ୍ରାୟ 142 ଗାଁ ରହିଯାଇଛି, ତା'ର ସେଟଲମେଣ୍ଟ କାମ ଆଜି ଅଳୁକୁଣ୍ଡ ପଞ୍ଚାୟତରୁ ଆରମ୍ଭ ହେଲା। ଆଜିଠାରୁ ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ସମସ୍ତ କାର୍ଯ୍ୟ ପ୍ରାୟ 4-6 ମାସ ଭିତରେ ସମାପ୍ତ ହେବ। 6 ମାସ ପରେ ଲୋକଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରାଯିବ। ଏ କାର୍ଯ୍ୟ ପ୍ରାୟ ଦୀର୍ଘ 30 ବର୍ଷ ହେଲା ପେଣ୍ଡିଂ ହୋଇକି ଥିଲା। ବିକାଶ ଚନ୍ଦ୍ର ମହାପାତ୍ର, ନିର୍ଦ୍ଦେଶକ, ଲ୍ୟାଣ୍ଡ ରେକର୍ଡ ସେନ୍ସର। ଅନସର୍ଭେଡ଼୍ ଭିଲେଜ୍ ରହିଥିଲା, ଯେଉଁଥିରେ ଲୋକମାନେ ଅସୁବିଧା ହେଉଥିଲେ ତାଙ୍କ ଜମିପଟା ପାଇବାରେ ସଠିକ୍ ଭାବରେ, ଏବଂ ସେଥିଯୋଗୁଁ ସେମାନେ ତାଙ୍କର ଜାତି ସାର୍ଟିଫିକେଟ୍ ଆଉ ତାଙ୍କର ମ୍ୟୁଟେସନ୍, ପରିବାରର ଯଦି ମରିଗଲା ପରେ କେମିତି ତାଙ୍କ ଚେଞ୍ଜ ହେବ, ସେଗୁଡ଼ା କିଛି ହେଇପାରୁନଥିଲା। ତେଣୁ ସରକାର ନିଷ୍ପତ୍ତି ନେଲେ ଯେ ଏଠି ସର୍ଭେ ଆଉଥରେ କରାଯିବ ଏବଂ ପୁରୁଣା ପଦ୍ଧତିରେ ନ ହେଇକରି ଗୋଟେ ନୂଆ ସର୍ଭେ ଡିଜିଟାଲ ମାଧ୍ୟମରେ କରାଯିବ, ଯାହାଦ୍ୱାରା କି ତାଙ୍କର ଲୋକମାନେ ତାଙ୍କ ଘରେ ରହିକରି ତାଙ୍କ ଫିଙ୍ଗର ପ୍ରିଣ୍ଟ, ତାଙ୍କର ପଟା, ତାଙ୍କର କପଲା, ଯାହା ଯାହା ଡକ୍ୟୁମେଣ୍ଟ ନା, ଏଇଥର ତ କୌଣସି ସମସ୍ୟାର ହେବ ନାହିଁ। ଏବଂ ଯେହେତୁ ଏଇଟା ସାଟେଲାଇଟ୍ ମାଧ୍ୟମରେ କରାଯାଉଛି, ସଠିକ୍ ଭାବରେ ତାଙ୍କର ଜମି ପଟା ଏରିଆ ନିର୍ଦ୍ଧାରିତ ହେବ।